ଏବେ ମୁଁ ଅଛି ଏପଟେ ପଡ଼ିଆରେ ଅଛି ଛତା ଗୋଟେ ଧରିକି ମୋର ଗୋଟେ ବ୍ଲଗ୍ଟା କରୁଛି ଆଉ ସେଇ ସମୟରେ ମୁଁ ଗୋଟେ ଭାବିକି ଆପଣଙ୍କ ପାଇଁ ସେୟାର କଲି କାହିଁକିନା ଆମ ଗାଁରେ ବି ସେଇଭଳିଆ ବର୍ଷା ଚାଲିଛି ଧୁମଧାମରେ ମାନେ କଲା କାଲିଠୁ ରାତି ଯାକ ବର୍ଷା ଭାଇ ଯାହା ବିଶ୍ୱାସ ହେବନି ବୋଧେ ରାତି ଯାକ ବର୍ଷା ସେଇଭଳିଆ ମୁଁ ଭାବିଲି ବ୍ଲଗ୍ଟା ବୋଧେ କାଲି ହେଇପାରିବନି କାହିଁକିନା ମୁଁ ଗୋଟେ ବ୍ଲଗ୍ଟା କରିବି ବୋଲି ଆଜି ଦିନ ଆଜି ହେଉଛି ଶୁକ୍ରବାର ସେଇ ଶୁକ୍ରବାର ଦିନ ଗୋଟେ ବ୍ଲଗ୍ଟା କରିବି ବୋଲି ବ୍ଲଗ୍ଟା ବି ହେଇପାରିଲାନି କିନ୍ତୁ ଏଇ ଗୋଟେ ମୋର ବର୍ଷା ମେଘିଆ कंट्रोल उदय ବ୍ଲଗ୍ଟା କରୁଛି ସେଇ ପସନ୍ଦରେ ଆପଣମାନେ ମୁଁ ନୂଆ ଦେଖୁଥିଲେ ଟିକେ ଜଲମଲ ହେଇକି ସବସ୍କ୍ରାଇବ୍ ଟିକେ କରିଦେବେ କାହିଁକିନା ଆମ कंट्रोल उदय ଗରିବ ପିଲା ମୁଇଁ ବି ଭାଇ ସମସ୍ତଙ୍କୁ ଜଣାଉଛି ଆମେ ସମସ୍ତେ ଓଡ଼ିଶାର ଗରିବ ପିଲା ଅଧିକାଂଶ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଛୁ ସେଇଭଳିଆ ଦେଖୁଥିବେ ଆମ ଓଡ଼ିଶାର ଗୋଟେ ଗାର୍ଦି ଭାଇ ଆଉ ଗୌରବ ମହାନ୍ତ ଦେଖୁଥିବେ ଯେଉଁ ଆମ ଓଡ଼ିଆ କମିଟିର ଗୋଟେ ନୂଆ ବାହାରୁଛି ଦେଖୁଥିବେ ଯେଉଁ ଗାର୍ଦି ମୁଣ୍ଡା ଭାଇଙ୍କ ସହିତ କାମ କରେ ଡବର ମୁଣ୍ଡା ଯେଉଁଟା 10ଟା ସ୍ତ୍ରୀ କମିଟିରୁ କରିଥିଲେ ସେଇ ଆମ ଡବର ଭାଇ ତେଣୁକରି ସମସ୍ତ मारो हमको जिंदा मत छोड़ो सालो हम कोई मंदिर का घंटा है कि कोई भी आके बजा जाता है ମୋର ଅନୁରୋଧ ମୁଁ ବି ଏକ ଗରିବ ପିଲାଟିଏ ଏବଂ ଗରିବ ପରିବାରରୁ ନୂଆ ୟୁଟ୍ୟୁବ୍ରେ କାମ କରୁଛି ଆପଣଙ୍କ ଆଶାରେ ଯଦି ଆଗକୁ ବଢ଼ିପାରେ ତେଣୁକରି ସେଇ ହିସାବରେ ଭାଇ ମୁଁ ୟୁଟ୍ୟୁବ୍ କରିବା ପାଇଁ ମନରେ ପରିବର୍ତ୍ତନ କରୁଛି କିନ୍ତୁ ଆପଣଙ୍କ ସପୋର୍ଟରେ ଆପଣଙ୍କ ସପୋର୍ଟ ଅନୁଯାୟୀ କରିପାରିବି ଦର୍ଶକମାନଙ୍କ ପାଇଁ ବି କିଛି ୟୁଟ୍ୟୁବର୍ର ସପୋର୍ଟ ପାଇବାକୁ ହେଲେ ଦର୍ଶକଙ୍କୁ ନିହାତି ଜଣାଇବା ଦରକାର ଏବଂ ସେମିତିକା ଲାଇଭ୍ ଷ୍ଟ୍ରିମ୍ ଏବଂ ସେମିତିକା ବ୍ଲଗ୍ଟିଏ ତାଙ୍କ ପାଇଁ କିନ୍ତୁ ସେଇ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ ହେବା ପାଇଁ ଦରକାର ଏବଂ ସେଇମିତିକା ବ୍ଲଗ୍ ଭିଡ଼ିଓକୁ ଦେଖିବା ପାଇଁ ଲୋକ ପସନ୍ଦ କରନ୍ତି ତେଣୁକରି ମୁଁ ବି ସେଇଭଳିଆ ଆଗକୁ ନେବି ଏବଂ ଆଗକୁ ନେବି ତୁମ ପାଇଁ ଏବଂ ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍ କରିବି ଏବଂ ଭଲ ଭଲ କମେଣ୍ଟ କରିବି ଆପଣମାନେ ଟିକେ 2 ସେକେଣ୍ଡ ହସିଲେ ବି ମୁଁ आप कुछ भी बोलो ये नहीं सुनने वाला ହସେଇଲେ ବି ମୋ ଚ୍ୟାନେଲ୍ରେ ଖୁସି ମନରେ ପରିବର୍ତ୍ତନ ହେବ ସେଇଭଳି ଆପଣଙ୍କୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲ୍ରେ ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଏବଂ ଏତିକି ଏଇ ବ୍ଲଗ୍ଟିକୁ ଶେଷ କରିବା ଏବଂ ବର୍ଷାରେ ଭାଇ ଅଧିକାଂଶ ବାହାରିଲେ କାଳେ ଥଣ୍ଡା ଜ୍ୱର ହେଇପାରେ ତେଣୁ कंट्रोल उदय କରି ଏଇ ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା ଆଗକୁ ଦେଖିବା ଆମ ବ୍ଲଗ୍ରେ କମେଡ଼ି ରୋଲ୍ ଟିକେ ଆସିବ ଆଉ ଫନି ଯାହାକି ହିନ୍ଦୀ ଇଂଲିଶ ମୁଣ୍ଡା ଓଡ଼ିଆ ସବୁ ଲାଙ୍ଗୁଏଜ୍ ଆସିବ ଭାଇ ପ୍ଲିଜ୍ आप लोग को इन चैनल पे थोड़ा सब्सक्राइब कर दियो ଆଉ ଏଇଭଳିଆ ଚ୍ୟାନେଲ୍ଟିକୁ ଆଗକୁ ନେବା ପାଇଁ ଆପଣଙ୍କ ସପୋର୍ଟରେ ମୁଁ ଜଣେ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମଧ୍ୟ କାମ କରୁଛି ଆପଣଙ୍କ ସପୋର୍ଟ କରନ୍ତୁ ନିହାତି ଭାବରେ ଥ୍ୟାଙ୍କ ୟୁ ସୋ ମଚ୍।